ରାମ ବିଶ୍ୱବ୍ୟାପୀ, ଦୁନିଆର କୋଣ କୋଣରେ ରାମ, ଲୋକମାନଙ୍କର ହୃଦୟରେ ରାମ। ତେଣୁ ପ୍ରଭୁ ରାମଙ୍କୁ ଲୋକନାଥ ମଧ୍ୟ କୁହାଯାଏ। ଏହି ଭୂଲୋକ ଏବଂ ସଂସ୍କୃତିରେ ମଧ୍ୟ ରାମ ରହିଛନ୍ତି। ରାମଙ୍କ ପ୍ରଭାବର ମୂଳ ହେଉଛି ରାମକଥା। ସେଥିପାଇଁ ତ କୁହାଯାଏ ଯେ ରାମଙ୍କ ଠାରୁ ବି ବଡ଼ ରାମ ନାମ। ଏମିତିକି ଆଜି ସାରା ବିଶ୍ୱରେ 300ରୁ ଅଧିକ ରାମାୟଣ ପ୍ରଚଳିତ। ଭାରତ ବ୍ୟତୀତ କାମ୍ବୋଡ଼ିଆ, ଇଣ୍ଡୋନେସିଆ, ନେପାଳ, ଭୁଟାନ, ବାଂଲାଦେଶ, ଚୀନ, ମାଲେସିଆ, ଶ୍ରୀଲଙ୍କା, ବାଲି, ଜାଭା, ସୁମାତ୍ରା, ଲାଓସ, କାମ୍ପୁଚିଆ ଏବଂ ଥାଇଲାଣ୍ଡ ଭଳି ଦେଶର ଲୋକମାନେ ତାଙ୍କର ସଂସ୍କୃତି ଏବଂ ଗ୍ରନ୍ଥରେ ରାମଙ୍କୁ ହିଁ ସ୍ମରଣ କରନ୍ତି। ସେଠାରେ ରାମକଥା ହେବା ସହିତ ଗାନ ମଧ୍ୟ କରାଯାଏ। ପ୍ରଭୁ ରାମଙ୍କ କାହାଣୀ ମଧ୍ୟ ନୃତ୍ୟ ନାଟିକା ମାଧ୍ୟମରେ ମଞ୍ଚସ୍ଥ ହୋଇଥାଏ। ରାମ ଏବଂ ତାଙ୍କର କାହାଣୀ ସମଗ୍ର ବିଶ୍ୱରେ ପ୍ରଚଳିତ। ଭାରତୀୟ ପରମ୍ପରା ଅନୁଯାୟୀ ବାଲ୍ମୀକି ରାମାୟଣ ସର୍ବପୁରାତନ ରାମାୟଣ ବୋଲି କୁହାଯାଏ। ଏହାକୁ ଉପଜୀବୀ କବିତା ଭାବରେ ମଧ୍ୟ ବିବେଚନା କରାଯାଏ। ଏହା ପରେ ତୁଳସୀଦାସଙ୍କ ଦ୍ୱାରା ଲିଖିତ ରାମଚରିତ ମାନସକୁ ସ୍ଥାନ ଦିଆଯାଇଛି। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭିନ୍ନ ଭିନ୍ନ ଦେଶ ଆଉ ଭିନ୍ନ ଭିନ୍ନ ରାମଙ୍କର କାହାଣୀ ବା ରାମକଥା। ତାହେଲେ ଆସନ୍ତୁ ଜାଣିବା ଚାଇନାର ରାମକଥା ସମ୍ପର୍କରେ। ଇନ୍ଦିରା ଗାନ୍ଧୀ ଜାତୀୟ କଳା କେନ୍ଦ୍ରରେ ପ୍ରକାଶିତ ଏକ ଆର୍ଟିକଲ ଅନୁଯାୟୀ ଚାଇନାରେ ରାମାୟଣର ଏକ ଭିନ୍ନ ରୂପ ରହିଛି। ଚାଇନାର ସାହିତ୍ୟରେ ରାମକଥା ଉପରେ ଆଧାରିତ କୌଣସି ମୌଳିକ ରଚନା ନଥିଲେ ମଧ୍ୟ ରାମାୟଣ ସହିତ ଜଡ଼ିତ ଦୁଇଟି ରଚନା ବୌଦ୍ଧ ଶାସ୍ତ୍ର ତ୍ରିପିଟକର ଚାଇନାର ସଂସ୍କରଣରେ ଦେଖିବାକୁ ମିଳିଥାଏ। ଅନାମକମ୍ ଜାତକମ୍ ଏବଂ ଦଶରଥା କଥନମ୍। ତୃତୀୟ ଶତାବ୍ଦୀରେ ଚାଇନିଜ୍ ଭାଷାରେ ଲିଖିତ ଅନାମକମ୍ ଜାତକମ୍ର ଉତ୍ପତ୍ତି ଭାରତୀୟ ରାମାୟଣ ସହିତ ସମାନ ଅଟେ। ଯେତେବେଳେ କି ଦଶରଥ କଥନମ୍ ଅନୁଯାୟୀ ରାଜା ଦଶରଥ ଜମ୍ବୁଦ୍ୱୀପର ସମ୍ରାଟ ଥିଲେ ଏବଂ ତାଙ୍କର ପ୍ରଥମ ପୁଅର ନାମ ଲୋମ ବା ରାମା ଥିଲା, ଦ୍ୱିତୀୟ ରାଣୀଙ୍କର ପୁଅର ନାମ ଲୋ ମ୍ୟାନ୍ ଅର୍ଥାତ୍ ଲକ୍ଷ୍ମଣ ଥିଲା, ରାଜକୁମାର ଲୋମଙ୍କର ନା ଲୋ ୟେନ୍ ନାରାୟଣର ଶକ୍ତି ଏବଂ ପରାକ୍ରମ ଥିଲା, ସେମାନଙ୍କର ସେନ୍ ଏବଂ ରା ନାମକ ଅଲୌକିକ ଶକ୍ତି ଥିଲା, ତୃତୀୟ ରାଣୀଙ୍କର ପୁତ୍ରର ନାମ ଥିଲା ପୋ ଲୋ ରୋ ଏବଂ ଚତୁର୍ଥ ରାଣୀଙ୍କ ପୁଅର ନାମ ଥିଲା ଶତ୍ରୁଘ୍ନ। ତିବ୍ଦତ୍ର ରାମକଥା। ତିବ୍ଦତ୍ରେ ରାମକଥାକୁ କିରସ୍ ପୁନ୍ ସ୍ପା କୁହାଯାଏ। ସେଠାକାର ଲୋକମାନେ ପ୍ରାଚୀନ କାଳରୁ ବାଲ୍ମୀକି ରାମାୟଣର ମୁଖ୍ୟ କାହାଣୀ ସହିତ ପରିଚିତ ଥିଲେ। ତୁନ୍ ହୁଆଙ୍ଗ ନାମକ ଏକ ସ୍ଥାନରୁ ତିବ୍ଦତୀୟ ରାମାୟଣର 6 ପ୍ରତିମା ମିଳିଛି। ଉତ୍ତର ପଶ୍ଚିମ ଚୀନରେ ଅବସ୍ଥିତ ତୁନ୍ ହୁଆଙ୍ଗ 787-848 ଖ୍ରୀଷ୍ଟାବ୍ଦରେ ତିବ୍ଦତୀୟମାନଙ୍କ ଅଧୀନରେ ଥିଲା। ଅନୁମାନ କରାଯାଏ ଯେ ଏହି ଅଣବୌଦ୍ଧ ପାରମ୍ପରିକ ରାମକଥା ସେହି ସମୟ ମଧ୍ୟରେ ସୃଷ୍ଟି ହୋଇଥାଇପାରେ। ଥାଇଲାଣ୍ଡର ରାମକଥା। ଥାଇଲାଣ୍ଡରେ ରାମାୟଣ ଭଗବାନ ରାମଙ୍କ କାହାଣୀ ରାମକିନ୍ ବା ରାମକିଆନ୍ କୁହାଯାଏ। ଏହାର ଅର୍ଥ ରାମଙ୍କର ଖ୍ୟାତି। ଏହି ଗ୍ରନ୍ଥ ପ୍ରାୟତଃ ବାଲ୍ମୀକି ରାମାୟଣ ସହିତ ସମାନ ଅଟେ, କେବଳ ଏହାର ଚିତ୍ର କିଛି ଅଂଶରେ ଭିନ୍ନ ଅଟେ। ଏହାକୁ ଥାଇଲାଣ୍ଡ ସଂସ୍କୃତିର ଏକ ପ୍ରମୁଖ ଗ୍ରନ୍ଥର ମାନ୍ୟତା ଦିଆଯାଇଛି। 1238 ଖ୍ରୀଷ୍ଟାବ୍ଦରେ ସ୍ୱତନ୍ତ୍ର ଥାଇ ରାଷ୍ଟ୍ର ପ୍ରତିଷ୍ଠା କରାଯାଇଥିଲା। ସେତେବେଳେ ତାର ନାମ ଶ୍ୟାମ ଥିଲା। 13ତମ ଶତାବ୍ଦୀରୁ ରାମଙ୍କ ସମ୍ବନ୍ଧୀୟ କାହାଣୀର ଅବଶିଷ୍ଟାଂଶ ରହିଛି, କିନ୍ତୁ ରାମକଥା ଉପରେ ଆଧାରିତ ଉନ୍ନତ ସାହିତ୍ୟ କେବଳ 18ଶ ଶତାବ୍ଦୀରେ ଉପଲବ୍ଧ ରହିଛି। ରାଜା ବୋରମକୋତ 1732-58 ଖ୍ରୀଷ୍ଟାବ୍ଦ ଶାସନ ସମୟରେ ରାମକଥାର ଚରିତ୍ରଗୁଡ଼ିକ ବିଷୟରେ ରଚନା କରାଯାଇଛି। ଏହା ପରେ ଯେତେବେଳେ ତାସ୍କିନ 1767-82 ଖ୍ରୀଷ୍ଟାବ୍ଦ ଥନବୁରୀର ସମ୍ରାଟ ହେଲେ, ସେ ରାମାୟଣକୁ ଥାଇ ଭାଷାରେ ଗୀତ କରିଥିଲେ, ଯାହାର 4 ବିଭାଗରେ 2012 ପଦ ଥିଲା। ପୁନଶ୍ଚ ସମ୍ରାଟ ରାମା ପ୍ରଥମ 1782-1809 ଖ୍ରୀଷ୍ଟାବ୍ଦ ଅନେକ କବିଙ୍କ ସାହାଯ୍ୟରେ ଏକ ରାମାୟଣର ରଚନା କରିଥିଲେ। ଏଥିରେ 50,188 ପଦ ରହିଛି। ଥାଇ ଭାଷାରେ ଏହା ହେଉଛି ସମ୍ପୂର୍ଣ୍ଣ ରାମାୟଣ। ଇଣ୍ଡୋନେସିଆ ଏବଂ କାମ୍ବୋଡ଼ିଆର ରାମକଥା। କାମ୍ବୋଡ଼ିଆରେ ମଧ୍ୟ ଶ୍ରୀରାମଙ୍କର
ନିଜର ଗୁରୁତ୍ୱ ରହିଛି। ଥାଇଲାଣ୍ଡ ପରି କାମ୍ବୋଡ଼ିଆରେ ରାମାୟଣର ଏକ ସ୍ଥାନୀୟ ସଂସ୍କରଣ ମଧ୍ୟ ଅଛି, ଏହାକୁ ରିଏମକାର କୁହାଯାଏ। ଏଠାରେ ବୌଦ୍ଧ ଧର୍ମ ଏବଂ ହିନ୍ଦୁ ଧର୍ମର ମିଶ୍ରିତ ଅଂଶ ମଧ୍ୟ ମିଳିଥାଏ। ଯେତେବେଳେ କି ବିଶ୍ୱର ସର୍ବାଧିକ ମୁସଲମାନ ଜନସଂଖ୍ୟା ବିଶିଷ୍ଟ ଦେଶ ଇଣ୍ଡୋନେସିଆରେ ମଧ୍ୟ ରାମାୟଣ ଅନେକ ଥର ମଞ୍ଚସ୍ଥ ହୋଇଥାଏ। ଚାଭା ଇଣ୍ଡୋନେସିଆର ରାମକଥା ଉପରେ ଆଧାରିତ ସର୍ବପୁରାତନ ରଚନା ହେଉଛି ରାମାୟଣ କାକାୱିନ। କାକାବିନ କାଭି ଭାଷାରେ ରଚନା କରାଯାଇଛି। ଏହା ହେଉଛି ଜାଭାର ପ୍ରାଚୀନ ଶାସ୍ତ୍ରୀୟ ଭାଷା। ଏହି ରାମାୟଣରେ ଦେବତା ଏବଂ ଦେବୀଙ୍କ ନାମରେ କିଛି ପରିବର୍ତ୍ତନ ଅଛି। ଏତତ୍ ବ୍ୟତୀତ ଭିଏତନାମ, ମିଆଁମାର, ଲାଓସ, ନେପାଳ, ମାଲ୍ୟା, ଶ୍ରୀଲଙ୍କା ଭଳି ଦେଶରେ ରାମାୟଣ କିମ୍ବା ରାମ ସମ୍ବନ୍ଧୀୟ କିଛି ଉଦ୍ଧୃତି ସେମାନଙ୍କର ସାଂସ୍କୃତିକ ଗ୍ରନ୍ଥ ଏବଂ ଜାତକ କଥାରେ ଦେଖିବାକୁ ମିଳିଥାଏ। ସାରା ବିଶ୍ୱରେ ରାମ ଏବଂ ରାମକଥାର ପ୍ରଭାବ। ଦର୍ଶକ ବନ୍ଧୁ, ଏମିତି ତ ସମଗ୍ର ବିଶ୍ୱରେ ସାହିତ୍ୟିକ ରୂପରେ ରାମକଥାର କିଛି ନା କିଛି ରୂପ ଦେଖିବାକୁ ମିଳେ। ଏକ ରିପୋର୍ଟ ଅନୁଯାୟୀ ବେଲଜିୟମର ପାଦ୍ରୀ କାମିଲ ବୁଲ୍କି ରାମାୟଣ ଦ୍ୱାରା ଏତେ ପ୍ରଭାବିତ ହୋଇଥିଲେ ଯେ ସେ ଭାରତ ଆସିଥିଲେ ଏବଂ ଏଠାରେ ରହି ସାରା ବିଶ୍ୱରେ ବ୍ୟାପିଥିବା ରାମକଥାର ବିଷୟ ଉପରେ ଅନୁସନ୍ଧାନ କରିଥିଲେ। ବୁଲ୍କେ ତାଙ୍କ ଅନୁସନ୍ଧାନ ପୁସ୍ତକ ରାମକଥା ଉତ୍ପତ୍ତି ଏବଂ ବିକାଶରେ କହିଛନ୍ତି ଯେ ରାମାୟଣ ଏବଂ ରାମକଥାର 1000ରୁ ଅଧିକ ସଂସ୍କରଣ ରହିଛି। ରିପୋର୍ଟ ଡିଟିଭି ଓଡ଼ିଆ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିତ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.sreejagannathastro.com। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।